ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ, ଜ୍ୟୋତିଷ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ ଏଷ୍ଟ୍ରୋ ଆଇକୁ। ଆଜି ଆମେ ବିଚାର କରିବା ମଙ୍ଗଳଜନିତ ବାଲ୍ୟରିଷ୍ଟ ବିଷୟରେ। ଅଧିକାଂଶ କ୍ଷେତ୍ରରେ ବାଲ୍ୟରିଷ୍ଟ ପ୍ରତି ଜ୍ୟୋତିଷ ଏବଂ ପିତାମାତା ଧ୍ୟାନ ଦିଅନ୍ତି ନାହିଁ। ତାହାର ଅନେକ କୁଫଳ ସେମାନେ ଭୋଗିଥାନ୍ତି। ଛୋଟିଆ ଦୋଷ ପ୍ରତିକାର ଯୋଗୁଁ ଆମେ ଗୁଡ଼ାଏ ସୁଫଳ ପାଇପାରିବା। ଆଜି ଆମେ ବିଚାର କରିବା ମଙ୍ଗଳ ଜନିତ ବାଲ୍ୟରିଷ୍ଟ ବିଷୟରେ। ଏଥିପୂର୍ବରୁ ମୁଁ ଆପଣଙ୍କୁ ଏକ ନିବେଦନ କରୁଛି ଯେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଭୌମଜନିତ ବା ମଙ୍ଗଳଜନିତ ବାଲ୍ୟରିଷ୍ଟ ବିଷୟରେ ବିଚାର କରିବା। ମଙ୍ଗଳଜନିତ ବାଲ୍ୟରିଷ୍ଟ ସାଧାରଣତଃ ତିନି ପ୍ରକାର। ଏକ, ପ୍ରଥମ, ଲଗ୍ନରେ ମଙ୍ଗଳ ରହିବ। ଯେକୌଣସି ଲଗ୍ନ ହେଉ, ଲଗ୍ନରେ ମଙ୍ଗଳ ରହିବ ଏବଂ ସମସ୍ତ ପାପ ଗ୍ରହ, ଅତି କମରେ ଦୁଇଟି ପାପ ଗ୍ରହ ମଙ୍ଗଳଙ୍କୁ ଦୃଷ୍ଟି ଦେବ। ତାହା ସହିତ କୌଣସି ଶୁଭ ଗ୍ରହ ମଙ୍ଗଳଙ୍କୁ ଦୃଷ୍ଟି ଦେବ ନାହିଁ। ତେବେ ମଙ୍ଗଳଜନିତ ବାଲ୍ୟରିଷ୍ଟ ସୃଷ୍ଟି ହୁଏ ପ୍ରଥମତଃ। ଦୁଇ, ଦ୍ୱିତୀୟ ପ୍ରକାର ଭୌମରିଷ୍ଟ ବା ମଙ୍ଗଳଜନିତ ବାଲ୍ୟରିଷ୍ଟ କଥା ବିଚାର କରିବା। ଲଗ୍ନ ଠାରୁ ଆରମ୍ଭ କରି, ଲଗ୍ନ ଠାରୁ ଗଣି ଆରମ୍ଭ କଲେ ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ, ଲଗ୍ନ ଠାରୁ ଆରମ୍ଭ କଲେ ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ମଙ୍ଗଳ ଅବସ୍ଥାନ କରିବ, ବଳବାନ ମଙ୍ଗଳ ଅବସ୍ଥାନ କରିବ, ତତ୍ ସହିତ ଶନି ଯୁକ୍ତ ହେଲେ ଏବଂ କୌଣସି ଶୁଭ ଗ୍ରହ ମଙ୍ଗଳ ଏବଂ ଶନିଙ୍କୁ ଦୃଷ୍ଟି ନ ଦେଲେ ମଙ୍ଗଳଜନିତ ବାଲ୍ୟରିଷ୍ଟ ସୃଷ୍ଟି ହୁଏ। ତୃତୀୟ ପ୍ରକାର ମଙ୍ଗଳଜନିତ ବାଲ୍ୟରିଷ୍ଟ କଥା ବିଚାର କରିବା। ଜାତକରେ ଲଗ୍ନରେ କିମ୍ବା ଲଗ୍ନ ଠାରୁ ସପ୍ତମରେ, ଜାତକରେ ଲଗ୍ନରେ କିମ୍ବା ଲଗ୍ନ ଠାରୁ ସପ୍ତମରେ ମଙ୍ଗଳ ଏବଂ ଶନି ଯୁକ୍ତ, ମଙ୍ଗଳ ଏବଂ ଶନି ଉଭୟ ଯୁକ୍ତ ହୋଇ ମିଳିତ ଭାବରେ ଲଗ୍ନରେ ଅବସ୍ଥାନ କରିବେ କିମ୍ବା ଲଗ୍ନ ଠାରୁ ସପ୍ତମ ଭାବରେ ଅବସ୍ଥାନ କରିବେ ଏବଂ ବିଶେଷ କରି ବୃହସ୍ପତି ଶୁଭଗ୍ରହ କିମ୍ବା ବିଶେଷ କରି ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳ ଏବଂ ଶନିକୁ ରହିବ ନାହିଁ, ତେବେ ବାଲ୍ୟଜନିତ ମଙ୍ଗଳ ଜନିତ ବା ମଙ୍ଗଳରିଷ୍ଟ ସୃଷ୍ଟି ହୁଏ। ଏହାର ମଧ୍ୟ ଛୋଟ ଛୋଟ ଉପଚାର ଦ୍ୱାରା ଆମେ, ଛୋଟ ପ୍ରତିକାର ଦ୍ୱାରା ଆମେ ମଙ୍ଗଳରିଷ୍ଟ ଖଣ୍ଡନ କରିପାରିବା। ନମସ୍କାର।